ରାହୁଲ ରାହୁଲ ହଁ ବାବା କଣ କହୁଥିଲା କି? ରାହୁଲ ବାବା କହୁନ କଣ ହଉଛି ମୁଁ ଶୁଣୁଛି ବା। ରାହୁଲ ବାବା କୁହ ତ ମୁଁ ଶୁଣୁଛି। ଆମେ ଯେତେ ବଡ ହୋଇ ଯାଉଛେ ଆମର ଶିକ୍ଷା ଆଉ ସଂସ୍କାର ସେତେ କମି ଯାଉଛି ବୁଝିଲୁ। ବାବା ମୁଁ କଣ କିଛି ଭୁଲ କରିଛି କି? ତୁ ଯେତେ ବଡ ହୋଇଯାଉଛୁ ତୋର ସଂସ୍କାର ଆଉ ଭାଷାଗତ ଶାଳୀନତା ତୁ ଭୁଲି ଯାଉଛୁ। ମୁଁ ତତେ କଣ ଡାକିଲି? ରାହୁଲ ତୁ ମତେ କଣ କହିଲୁ? ହଁ ବାପା କୁହ ତ କହିଲି। ମୁଁ ଆଉ ଥରେ ଡାକୁଛି ରାହୁଲ। ହଁ ବାପା ପାଖରେ ପା ଠିଆ ହେଇଛି କହୁନ। ରାହୁଲ ଆଜ୍ଞା ବାପା କୁହ ତ। ଏଇ କଥା ମୁଁ ତତେ ସେତିକି କହିବା ପାଇଁ ଚାହୁଁଛି ଯେ ଆମେ ଆମର ଭାଷାଗତ ଶାଳୀନତା ଯେମିତି ଭୁଲି ନଯାଉ। ତୁ ଧୀରେ ଧୀରେ ଯୋଉଟା ଭୁଲି ଗଲୁଣୁ। ମୁଁ ତତେ ରାହୁଲ ଡାକିଲି ତୁ ମତେ ହଁ ବାପା କୁହ ବାପା କହୁଛୁ କିନ୍ତୁ ତୋ ପାଟିରୁ ଆଜ୍ଞା ଶବ୍ଦ ବାହାରୁନି କାହିଁକି? କେବଳ ମତେ ନୁହଁ ସମସ୍ତ ଗୁରୁଜନ ମାନଙ୍କୁ ଆମର ଭାଷାଗତ ଶାଳୀନତା ମନେ ରଖିବା ଦରକାର। ଓହୋ ସରି ବାପା ଘରେ ଥିଲି ତ ଅନ୍ୟ ମନସ୍କରେ କହିଦେଲିନି ନହେଲେ ବାହାରେ ମୁଁ ସମସ୍ତଙ୍କୁ ଆଜ୍ଞା କୁହେ। ଘରେ ଥା କି ବାହାରେ ଥା ଆମ ବ୍ୟବହାରରେ କେବେ ପରିବର୍ତ୍ତନ ହବା କଥା ନୁହଁ ବୁଝିପାରିଲୁ। ସରି ବାପା ଆଉ ଏମିତି ଭୁଲ କେବେ ହବନି। ରାହୁଲ ଆଜ୍ଞା ବାପା।